ଆଜି ଆମେ ଶୁଣିବାକୁ ଯାଉଛେ ଗୋଟେ ନୂଆ ଗପ। ଗପଟିର ନାମ ମିଛର ଫଳ। ପାହାଡ଼ ତଳେ ଗାଁଟିରେ ପିଲାଟିଏ ଥାଏ। ସମସ୍ତେ ତାକୁ ରାଧୁଆ ରାଧୁଆ ବୋଲି ଡାକନ୍ତି। ଛେଳି ଜଗି ସେ ତାର ପେଟ ପୋଷେ। ସବୁଦିନ ସେ ପାହାଡ଼ ଉପରକୁ ଛେଳି ନେଇଯାଏ। ଛେଳିଙ୍କ ପଛରେ ଚାଲି ଚାଲି ବେଳେ ବେଳେ ସେ ହାଲିଆ ହୋଇଯାଏ। ତେଣୁ ଟିକିଏ ମଜା କରିବାକୁ ତାର ମନ ହୁଏ। ଦିନକର କଥା, ସବୁଆଡ଼େ ସୁନସାନ୍। ରାଧୁଆ ଗାଁ ପାଖକୁ ଦୌଡ଼ି ଯାଇ ଗଧିଆ ଗଧିଆ ବୋଲି ପାଟିକଲା। ଗାଁର ଲୋକେ ତା ପାଟି ଶୁଣି ସାହାଯ୍ୟ ଦେବାକୁ ଦୌଡ଼ି ଆସିଲେ। ସେମାନେ ଦେଖିଲେ ରାଧୁଆ ଠୋ ଠୋ ହସୁଛି। ଏଥିରୁ ସମସ୍ତେ ରାଗିଗଲେ। ତାର ଏପରି ମଜାକୁ କେହି ପସନ୍ଦ କଲେ ନାହିଁ। ଆଉ ଦିନକର କଥା, ସତକୁ ସତ ଗଧିଆଟିଏ କେଉଁଠି ବାହାରି ଆସିଲା। ସେ ଦାନ୍ତ ଦେଖାଇ ଛେଳିମାନଙ୍କ ଉପରକୁ କୁଦି ପଡ଼ିଲା। ରାଧୁଆ ଡାକ ପକାଇଲା, ଦୌଡ଼ି ଆସ, ଗଧିଆ ଖାଇଗଲା, ଦୌଡ଼ି ଆସ, ଗଧିଆ ଖାଇଗଲା। ଗାଁ ବାଲା ସବୁ ଶୁଣିଲେ ମଧ୍ୟ ଆସିଲେ ନାହିଁ। ସେମାନେ ଭାବିଲେ ଯେ ରାଧୁଆ ମଜାରେ ପାଟି କରୁଥିବ। ଗଧିଆ କେତେ ଗୁଡ଼ାଏ ଛେଳିଙ୍କୁ ମାରି ନେଇଗଲା। ରାଧୁଆ ସେଇଦିନଠାରୁ ଆଉ ମଜା କଲା ନାହିଁ। ମନେ ରଖ ପିଲାମାନେ, ମିଛର ଫଳ ସଦାବେଳେ ବିପଦର କାରଣ ହୁଏ।